ସୁମନ ରାଉତରାୟ। ଆପଣମାନେ ମୋତେ ନାଟ୍ୟକାର କହିପାରନ୍ତି, ନଚେତ ଶିକ୍ଷକ ମଧ୍ୟ କହିପାରନ୍ତି, କିନ୍ତୁ ସର୍ବୋପରି ମୁଁ ଜଣେ ଓଡ଼ିଆ। ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଶ୍ୱ ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ, ଶିକ୍ଷକ ସମାଜ ତଥା କଳାକୃତିପ୍ରେମୀ ବନ୍ଧୁଗଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ ଏହି ପବିତ୍ର ନବବର୍ଷ ଉପଲକ୍ଷେ ଆମେ ସମସ୍ତେ ଶପଥ ନେବା, ଆମର ଏ ଓଡ଼ିଆର ସ୍ୱାଭିମାନକୁ ଆମେ ବଞ୍ଚାଇ ରଖିବା, ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆ ଭାଷାରେ ପଢ଼ିବା ଏବଂ ଓଡ଼ିଆର ସଂସ୍କୃତିକୁ ଭଲ ପାଇବା। ସର୍ବଶେଷରେ ସାରା ବିଶ୍ୱକୁ ଆମେ ବାର୍ତ୍ତା ଦେବା ଯେ ଆମେ ଓଡ଼ିଆ ସବୁଠୁ ବଢ଼ିଆ।